ନମସ୍କାର, ଜୟ ମା ବୁଦ୍ଧି ବାମନ। ଶ୍ରାବଣ ମାସ ସରିଲା, ଭାଦ୍ରବ ମାସ ପ୍ରବେଶିଲା। ଭାଦ୍ରବ ମାସ ହେଉଛି ଓଷା ପୂର୍ଣ୍ଣିମାର ମାସ। ଏହି ମାସର ପ୍ରତି ବୁଧବାର ପଟା ହଳଦୀରେ ମାଆଙ୍କର ସ୍ଥାପନା କରାଯାଇ ପୂଜା କରାଯାଏ। ଆସନ୍ତୁ ଶୁଣିବା ମାଆଙ୍କର କିଛି ମହିମା। ଓଷା କଲେ ପିଲାମାନଙ୍କ ପାଇଁ ଭଲ। ପିଲାମାନଙ୍କ ପାଇଁ ମନାସିକି ବୁଦ୍ଧିବାବନ ଓଷା, ବୁଦ୍ଧିବାବନ ସ୍ଥାପନା କର। ଯିଏ ନିଜର କାଷ୍ଠା ରହିବ, ସେ ପାଖକୁ ବୁଦ୍ଧିବାବନ ସ୍ଥାପନା କରିବ। ମା ମାନେ ବୁଦ୍ଧିବାବନ ଓଷା କଲେ ପିଲାମାନଙ୍କ ପାଇଁ ମଙ୍ଗଳ। କିଏ ଦେଇଥିଲା? କିଏ ଦେଇଥିଲା ରେ? ନାଇଁ ନାଇଁ, ନେଇ ଆସ ବାହାରକୁ। ତହିଁ କେତେ ଦିନ ଗଲା, ଭାଦ୍ରବ ମାସ ପ୍ରବେଶ ହୋଇଲା। ଯୋଗେ ସେ ଦିନ ଆଦ୍ୟ ବୁଧବାର, ବୁଧେଇ ଓଷା ଯେ ନାମ ତାହାର। ସେ ମାସେ ପଡ଼ଇ ଯେ ପାଞ୍ଚ ପାଳି, ପାଞ୍ଚ ପାଳି ଯାକ କାମିନୀ ମିଳି। ସମସ୍ତେ ଓଷା କୋଠିରେ ମିଳନ୍ତି, ଆନନ୍ଦ ମନେ ହୁଳହୁଳି ଯାନ୍ତି। ଦେଖନ୍ତୁ କେତେ ସୁନ୍ଦର ଆମ କଳା ଆଉ ସଂସ୍କୃତି। ମାଆ ମାନେ କର୍ମମୟ ଜୀବନ ଭିତରେ ଏକା ସାଙ୍ଗରେ ପୂଜା କରି ଆନନ୍ଦ ଉଲ୍ଲାସରେ କେତେ ସୁନ୍ଦର ଭାବରେ ପାଳନ କରୁଛନ୍ତି ଆଉ ପିଲାମାନଙ୍କ ପାଇଁ କେତେ ସୁନ୍ଦର ଭାବରେ ମାନସିକ ରଖୁଛନ୍ତି। ମାଆ ମାନଙ୍କର ଭଲ ପାଇବା ସତରେ ଅପାର। ମାଆଙ୍କ ପାଦରେ, ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ସେମିତି ସେ ଖୁସିରେ ଆଉ ଭଲରେ ରଖିଥାନ୍ତୁ। ପ୍ରତିବର୍ଷ ଏମିତି ପୂଜା ମାଆଙ୍କର ଚାଲିଥାଉ। ଆପଣମାନେ କେମିତି ପୂଜା କଲେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହିଲି।